କେନ୍ଦ୍ରାପଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି 24/6/2021 ତାରିଖରେ ହେବାକୁ ଥିବା ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସମ୍ଭାବ୍ୟ କେନ୍ଦ୍ରାପଡ଼ା ଆରାଧ୍ୟ ଶ୍ରୀ ବଳଦେବଜୀଉ ମନ୍ଦିର ଆସନ୍ତା ଦେବସ୍ନାନ ପୂର୍ଣ୍ଣିମା ପାଇଁ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଏହି ନିଷେଧାଦେଶ ବୁଧବାର ସନ୍ଧ୍ୟା 7ଟାରୁ ଶୁକ୍ରବାର ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଆସନ୍ତାକାଲି ତୁଳସୀ କ୍ଷେତ୍ରରେ ବଳଦେବଜୀଉଙ୍କ ସ୍ନାନଯାତ୍ରା ଥିବାରୁ ଭକ୍ତଙ୍କ ଆଗମନକୁ ନିଷିଦ୍ଧ କରିବାକୁ 144 ଧାରା ଜାରି କରାଯାଇଥିବା କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ନିରଞ୍ଜନ ବେହେରା ସୂଚନା ଦେଇଛନ୍ତି। ନୀତି ପରମ୍ପରା ଅନୁସାରେ ପ୍ରଭୁଙ୍କର, ଶ୍ରୀ ବଳଦେବଜୀଉଙ୍କର ଆମର ପରମ୍ପରା ଅନୁସାରେ କାଲି ସ୍ନାନ ଯାତ୍ରା ଅନୁଷ୍ଠିତ ହେବ। କୋଭିଡ଼ କଟକଣା ମଧ୍ୟରେ ସ୍ନାନ ଯାତ୍ରା ଅନୁଷ୍ଠିତ ହେବ ମନ୍ଦିର ଭିତରେ। ମନ୍ଦିର ବାହାରେ କୌଣସି ପ୍ରକାର ଗହଳି କିମ୍ବା ଲୋକ ଭିଡ଼ କିମ୍ବା ସାଧାରଣ ଦର୍ଶନ ସବୁ ବନ୍ଦ କରାଯାଇଛି। ସେଥିପାଇଁ ପ୍ରଶାସନ ତରଫରୁ 144 ମଧ୍ୟ ଜାରି କରାଯାଇଛି। ଆମର ଶୁକ୍ରବାର ଦିନ ସକାଳ 6 ଘଟିକା ପର୍ଯ୍ୟନ୍ତ, ଆଜି ସନ୍ଧ୍ୟା 7 ଘଟିକା ଠାରୁ ଶୁକ୍ରବାର ଦିନ ସକାଳ 6 ଘଟିକା ପର୍ଯ୍ୟନ୍ତ 144 ମଧ୍ୟ ବଳବତ୍ତର ରହିବ ସ୍ଥାନୀୟ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଆମର ମଧ୍ୟ ପ୍ରଶାସନ ପ୍ରସ୍ତୁତ ଅଛି, ପ୍ରଭୁଙ୍କର ରୀତିନୀତି ଆଉ ନୀତିକାନ୍ତି ସୁଚାରୁ ରୂପେ କିପରି ସମ୍ପାଦିତ ହେବ। ମନ୍ଦିର ବେଢ଼ା ମଧ୍ୟରେ ଥିବା ସ୍ନାନ ମଣ୍ଡପକୁ ମହାପ୍ରଭୁଙ୍କୁ ଅଣାଯାଇ ସେଠାରେ ସ୍ନାନଯାତ୍ରାର ସମସ୍ତ ନୀତିକାନ୍ତି କରାଯିବ, ଯାହା କେବଳ ସେବାୟତମାନଙ୍କ ମଧ୍ୟରେ ସୀମିତ ରହିବ। ମନ୍ଦିର ବାହାରେ 144 ଧାରା ଜାରି କରାଯାଇଥିବାରୁ ମନ୍ଦିର ବେଢ଼ା ବାହାରେ ମଧ୍ୟ ଭକ୍ତମାନଙ୍କ ଦର୍ଶନ ଉପରେ ଅଙ୍କୁଶ ଲଗାଇଛି ପ୍ରଶାସନ। ଏହି ସୂଚନା ଦେଇଛନ୍ତି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ବଳଭଦ୍ର ପତ୍ରୀ। ଜିଲ୍ଲା ପ୍ରଶାସନର 144 ଧାରା ଆଦେଶକୁ ଆଜି କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ଡାକବାଜି ଯନ୍ତ୍ର ସାହାଯ୍ୟରେ ମନ୍ଦିର ବେଢ଼ା ବାହାର ଓ ରଥ ଦାଣ୍ଡରେ ଜାରି କରିଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।